ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଭିଡ଼ିଓ ମାଧ୍ୟମରେ ନିଫ୍ଟି ଉପରେ ଡିଟେଲ୍ସରେ ଟେକ୍ନିକାଲ ଆନାଲିସିସ୍ କରିବାକୁ ଯାଉଛି। ତା ସହିତ ମଙ୍ଗଳବାର ଦିନ ଆମର ଫାଇନାନ୍ସ ସର୍ଭିସ ସେକ୍ଟର ଉପରେ ଏକ୍ସପାରି, ସେଥିପାଇଁ ଫାଇନାନ୍ସ ସର୍ଭିସ ସେକ୍ଟରରେ କେମିତି ଆମକୁ ମୁଭମେଣ୍ଟ ଦେଖିବାକୁ ମିଳିବ ତା ବିଷୟରେ ବି ଡିଟେଲ୍ସରେ ଆମେ ଟେକ୍ନିକାଲ ଆନାଲିସିସ୍ କରି ଜାଣିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ପ୍ରପର୍ ଟେକ୍ନିକାଲ ଆନାଲିସିସ୍ କରି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ମୁଁ ଯେଉଁ ପଏଣ୍ଟ କହୁଛି, ପଏଣ୍ଟକୁ ନୋଟ୍ ଡାଉନ୍ କରିକି ରଖନ୍ତୁ। ଦେଖନ୍ତୁ ଏଠି ମୁଁ ନିଫ୍ଟିର ଡେଲି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଓପନ୍ କରିଛି, ଯାହାକୁ ଆମେ ଓଡ଼ିଆରେ ମହମବତୀ ପାଟର୍ନ ବୋଲି କହିଥାଏ। ଆଉ ଏଠି ଯେଉଁ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଆମକୁ ଦେଖିବାକୁ ମିଳୁଛି, ଦେଖନ୍ତୁ ପ୍ରପର୍ ଗୋଟେ ଏଠି ଡ୍ରାଗନ୍ ଫ୍ଲାଏ ଦୋଜି ଟାଇପ୍ର ପାଟର୍ନ ଆପଣମାନଙ୍କୁ ଦେଖିବାକୁ ମିଳୁଥିବ। କାହିଁକି ନା ଏଠି ଦେଖନ୍ତୁ କେତେ ବଡ଼ ଏଠି ଲଙ୍ଗ୍ ଲେଗ୍ ଏଠି ଆମକୁ ଦେଖିବାକୁ ମିଳିଛି, ପୁରା ଗୋଟେ ଟେଲ୍, କେତେ ବଡ଼ ଟେଲ୍ ଏଠି ଆମକୁ ଦେଖିବାକୁ ମିଳିଛି। ତା ସହିତ ଏଠି ପୁରା ଟପ୍ ଲେବୁଲ୍ ପାଖାପାଖି ଆସିକି କ୍ଲୋଜିଂ ଦେଇଛି, ବହୁତ ଛୋଟ ବଡି ଏଠି ଫର୍ମ କରିଛି। ତ ଏଇ ଟାଇପ୍ର ପାଟର୍ନ ଯେତେବେଳେ ଆମକୁ ଦେଖିବାକୁ ମିଳିଥାଏ, ଏଇଟା ଗୋଟେ ଡ୍ରାଗନ୍ ଫ୍ଲାଏ ଦୋଜିର ପାଟର୍ନ। ଡ୍ରାଗନ୍ ଫ୍ଲାଏ ଦୋଜି ପାଟର୍ନ ଫର୍ମ କଲେ ମାର୍କେଟ୍ ଜେନେରାଲି ଉପରକୁ ଯିବା ପାଇଁ ସିଗ୍ନାଲ ଦେଇଥାଏ। ଆଉ ଦେଖନ୍ତୁ କଣ୍ଟିନ୍ୟୁ ଏଠି 5ରୁ 6ଟା ଟ୍ରେଡିଂ ସେସନ୍ ହେଇଗଲାଣି, ମାର୍କେଟ ହାୟର ହାଇ ହାୟର ଲୋ ପାଟର୍ନ ଫର୍ମ କରି ଧୀରେ ଧୀରେ ପଜିଟିଭ ଡିରେକ୍ସନରେ ମୁଭମେଣ୍ଟ ଆମକୁ ଦେଖିବାକୁ ମିଳୁଛି। ତ ଏଠି 22,500 ଲେବୁଲ ପାଖାପାଖି ଆସି ପହଞ୍ଚିଛି। 22,500 ଯେଉଁ ଲେବୁଲଟା, ସେଇଟା ଗୋଟେ ସାଇକୋଲୋଜିକାଲ ଲେବୁଲ, ସେଥିପାଇଁ ଏଇ ଲେବୁଲ ପାଖାପାଖି ଏବେ ଟିକେ ଆମକୁ ରେଜିଷ୍ଟାନ୍ସ ଦେଖିବାକୁ ମିଳୁଛି। ଚାଲନ୍ତୁ ଗୋଟେ ଥର ଷ୍ଟ୍ରେନ୍ଥ ଆମେ ଚେକ୍ କରିନେବା କି ରେଜିଷ୍ଟାନ୍ସ ଲେବୁଲ ପାଖରେ ଆସି ପହଞ୍ଚିବା ପରେ ଏବେ କେମିତି ହିସାବରେ ମାର୍କେଟ ମୋମେଣ୍ଟମ ଆମକୁ ଦେଖାଉଛି, କେତେ ଷ୍ଟ୍ରେନ୍ଥ ଆମକୁ ଦେଖିବାକୁ ମିଳୁଛି। ଦେଖନ୍ତୁ ମୁଁ ଏଠି ନିଫ୍ଟିର ଫ୍ୟୁଚରର କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଓପନ୍ କରିଛି। ନିଫ୍ଟି ଫ୍ୟୁଚର କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ହିସାବରେ ଟାଇମ୍ ଫ୍ରେମ୍ ମୁଁ ଦେଖନ୍ତୁ ଏଠି ଡେଲି ସିଲେକ୍ଟ କରିକି ରଖିଛି। ତ ଡେଲି ଟାଇମ୍ ଫ୍ରେମ୍ ହିସାବରେ ଦେଖନ୍ତୁ ହାୟର ହାଇ ହାୟର ଲୋ ପାଟର୍ନ ଆମକୁ ଦେଖିବାକୁ ତ ମିଳୁଛି, କିନ୍ତୁ ଏଠି ଏତେଟା ଷ୍ଟ୍ରେନ୍ଥ ଆମକୁ ଦେଖିବାକୁ ମିଳୁନି। ସେଥିପାଇଁ ଯଦି ପ୍ରାଇସ୍ ଉପରକୁ ଉପରକୁ ଯାଇଥାଏ ଆଉ ତାକୁ ଭଲ୍ୟୁମ୍ ଯଦି ସପୋର୍ଟ କରିନଥାଏ, ତାହେଲେ ପ୍ରାଇସ୍ ଅଧିକ ଉପରକୁ ଯାଇପାରେନି, ଆଇଦର ଇଏ ସାଇଡୱାଇଜ୍ ଡିରେକ୍ସନରେ ମୋମେଣ୍ଟମ ଦିଏ, ନହେଲେ ଟିକେ ଏ ଲେବୁଲରୁ ତଳକୁ ମୋମେଣ୍ଟ ଆମକୁ ଦେଖିବାକୁ ମିଳିଥାଏ। ସେଥିପାଇଁ ମଙ୍ଗଳବାର ଦିନ ଅଧିକାଂଶ ଚାନ୍ସ ରହିବ ଆମକୁ ଗୋଟେ ସାଇଡୱାଇଜ୍ ଡିରେକ୍ସନରେ ମୋମେଣ୍ଟ ଦେଖିବାକୁ ମିଳିବ, କାହିଁକି ନା ଡାଉନ୍ ସାଇଡ୍ ଡିରେକ୍ସନରେ ଏବେ ଷ୍ଟ୍ରେନ୍ଥ ନାହିଁ, ସେଥିପାଇଁ ଆମେ ପଜିଟିଭ ଡିରେକ୍ସନ ଉପରେ ଫୋକସ୍ କରିକି ଯିବା, କିନ୍ତୁ ଗୋଟେ ସାଇଡୱାଇଜ୍ ଡିରେକ୍ସନରେ ଟିକେ ପଜିଟିଭ ରହିବ ମାର୍କେଟ ମଙ୍ଗଳବାର ଦିନ। ତ ଏଇ ଲେବୁଲରେ ଯଦି ଆମେ ଛୋଟ ଟାଇମ୍ ଫ୍ରେମ୍ ଓପନ୍ କରିକି ଦେଖିବା, ମୁଁ 15 ମିନିଟର ଟାଇମ୍ ଫ୍ରେମ୍ ଏଠି ଓପନ୍ କରୁଛି, 15 ମିନିଟ୍ ଟାଇମ୍ ଫ୍ରେମ୍ ହିସାବରେ ଦେଖନ୍ତୁ ଓଭରାଲ ଯେଉଁ ଷ୍ଟ୍ରେନ୍ଥ ଏଠି ଦେଖିବାକୁ ମିଳୁଛି, ଓଭରାଲ ଟ୍ରେଣ୍ଡଟା ଆମର ପଜିଟିଭ ଅଛି। ଏଇ ଲେବୁଲ ହିସାବରେ ଦେଖିଲେ ଦେଖନ୍ତୁ ଟ୍ରେଣ୍ଡ ଏଠି ପଜିଟିଭ ଅଛି, ଧୀରେ ଧୀରେ ପଜିଟିଭ ଡିରେକ୍ସନରେ ମୋମେଣ୍ଟମ ଆମକୁ ଏଠି ଦେଖିବାକୁ ମିଳୁଛି। ଆଉ ଏଠି କିଛି ଟାଇମ୍ ହେଇଯିବ ଗୋଟେ ରେଞ୍ଜରେ ମାର୍କେଟ ଆମକୁ ଦେଖିବାକୁ ମିଳୁଛି। 22,500 ପାଖାପାଖି ଆସିବା ପରେ ଦେଖନ୍ତୁ ବାରମ୍ବାର ଏଇ ଲେବୁଲ ପାଖାପାଖି ଉପରତଳ ଉପରତଳ ମୁମେଣ୍ଟ ଏଇଠି ଆମକୁ ଦେଖିବାକୁ ମିଳୁଛି। ସେଥିପାଇଁ ଯଦି ଆମେ କିଛି ବି ପୋଜିସନ୍ ବନେଇବା, ଆମେ ପଜିଟିଭ ଡିରେକ୍ସନରେ ଯିବା, କିନ୍ତୁ ଏଇଠି ଯେଉଁ ପୋଜିସନ୍ ନେବାର ଅଛି 22,520 ଲେବୁଲ ପାଖାପାଖି ଆସିବା ପରେ ଏଥିରେ ଆମେ ପଜିଟିଭ ଡିରେକ୍ସନରେ ବାଇଂ ଉପରେ ପୋଜିସନ୍ ନେଇକି ଯାଇପାରିବା। ଆଉ ଏଇଠି ଯେଉଁ ଷ୍ଟପ୍ ଲସ୍ ଆମକୁ ରଖିବାର ଅଛି ସୁଇଂ ଲୋ ଲେବୁଲ ପାଖାପାଖି 22,480 ପାଖାପାଖି ଆମର ଷ୍ଟପ୍ ଲସ୍ ରହିବ। ତ ଏଇଠି ପାଖାପାଖି 40 ପଏଣ୍ଟର ଷ୍ଟପ୍ ଲସ୍ ଆମକୁ ନେଇକି ଯିବାକୁ ପଡ଼ିବ ସୁଇଂ ଲୋ ପାଖାପାଖି। ସୁଇଂ ଲୋ ଦେଖନ୍ତୁ ଏଇଠି ଯେଉଁ ରେଡ୍ କଲରର ଲାଇନ୍ଟା ଆପଣଙ୍କୁ ଦେଖାଯାଉଛି, 20 ପିରିୟଡ୍ ଏକ୍ସପୋନେନ୍ସିଆଲ୍ ମୁଭିଂ ଆଭରେଜ୍ର ଲାଇନ୍, ଆଉ ଏଇ ଯେଉଁ ଗ୍ରୀନ୍ କଲର୍ ଲାଇନ୍ଟା ଏଇଟା 10 ପିରିୟଡ୍ ଏକ୍ସପୋନେନ୍ସିଆଲ୍ ମୁଭିଂ ଆଭରେଜ୍ ଲାଇନ୍। ତ ଟେକ୍ନିକାଲ ଆନାଲିସିସ୍ ହିସାବରେ ମୁଭିଂ ଆଭରେଜ୍ ଲାଇନ୍ ହିସାବରେ ବାରମ୍ବାର ଦେଖନ୍ତୁ 10 ପିରିୟଡ୍ ଏକ୍ସପୋନେନ୍ସିଆଲ୍ ମୁଭିଂ ଆଭରେଜ୍ ଲାଇନ୍କୁ ଟଚ୍ କରିବା ପରେ ଏଇ ଲେବୁଲରୁ ପଜିଟିଭ ଡିରେକ୍ସନରେ ମୁଭ୍ ଦେଖିବାକୁ ମିଳୁଛି। ଯେତେବେଳେ ବି 10 ପିରିୟଡ୍ ମୁଭିଂ ଆଭରେଜ୍ ଲାଇନ୍କୁ ବ୍ରେକ୍ କରିକି ତଳକୁ ଆସୁଛି, 20 ପିରିୟଡ୍ ଏକ୍ସପୋନେନ୍ସିଆଲ୍କୁ ଦେଖନ୍ତୁ ଟଚ୍ କରିବା ପରେ ପୁଣି ଇଏ ଉପରକୁ ପଳାଇ ଆସୁଛି। ଦେଖନ୍ତୁ ମୁଁ ଏଠି ଆପଣମାନଙ୍କ ସହିତ ଡିଟେଲ୍ସରେ ଟେକ୍ନିକାଲ ଆନାଲିସିସ୍ କରି ସେୟାର କରୁଛି। ଯଦି ଆପଣମାନେ ଟେକ୍ନିକାଲ ଆନାଲିସିସ୍ ଶିଖିବାକୁ ଚାହୁଁଛନ୍ତି, ମୁଁ ଲିଙ୍କ ଡେସ୍କ୍ରିପସନ୍ ସେକ୍ସନରେ ସେୟାର କରିଛି, ସେଥିରେ ଆପଣ କ୍ଲିକ୍ କରି ଶିଖିପାରିବେ। ଆଉ ଦେଖନ୍ତୁ ଯେଉଁ କୋର୍ସ ଫି ମୁଁ ଚାର୍ଜ କରୁଛି, ସେଇଟା ଆରାଉଣ୍ଡ 400ରୁ 500 ଟଙ୍କା 600 ଟଙ୍କା ଭିତରେ ରହିବ। ଗୋଟେ ଥର ସେ ସାଇଟ୍ରେ ଚେକ୍ କରିନେବେ ଏବେ କ'ଣ ଅଫର୍ ଚାଲିଛି। ତ ଏଇଠି ଦେଖନ୍ତୁ ଆମେ ଏଇଠି 40 ପଏଣ୍ଟ ପାଖାପାଖି ଷ୍ଟପ୍ ଲସ୍ ନେଇକି ଯାଇପାରିବା। ଆଉ ଏଇ ଲେବୁଲ୍ରୁ ଯେଉଁ ଟାର୍ଗେଟ୍ ନେଇକି ଯିବା, ଦେଖନ୍ତୁ ଏଇ ରେଜିଷ୍ଟାନ୍ସ 2 ପାଖାପାଖି ଆମେ ଟାର୍ଗେଟ୍ ନେଇକି ଯାଇପାରିବା, 22,595 ଲେବୁଲ୍ ପାଖାପାଖି। ତ ଏଇଠି 75 ପଏଣ୍ଟର ଟାର୍ଗେଟ୍ ଆମେ ଉପର ଲେବୁଲ୍ ପାଖାପାଖି ନେଇକି ଯିବା। ତ ଏଠି ଟିକେ ପଜିଟିଭ ଡିରେକ୍ସନରେ ମୁଭମେଣ୍ଟ ଆମକୁ ଦେଖିବାକୁ ମିଳିବ, କିନ୍ତୁ ପ୍ରପର୍ ଷ୍ଟପ୍ ଲସ୍ ସହିତ ଆମକୁ ଏଥିରେ କାମ କରିବାର ଅଛି। ତ ଚାଲନ୍ତୁ ଗୋଟେ ଥର ଫାଇନାନ୍ସ ସର୍ଭିସ ସେକ୍ଟର ଉପରେ କେଉଁଭଳି ମୁଭ୍ ଆସିବ ତା ବିଷୟରେ ଡିଟେଲ୍ସରେ ଜାଣିନେବା। ଦେଖନ୍ତୁ ମୁଁ ଏଠି ଫାଇନାନ୍ସ ସର୍ଭିସ ସେକ୍ଟରର ଡେଲି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଓପନ୍ କରି ରଖିଛି।
ଡେଲି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ହିସାବରେ ଯଦି ଏଠି ଆପଣ ଟ୍ରେଣ୍ଡ ଲାଇନ୍କୁ ଡ୍ର କରିବେ, ଦେଖନ୍ତୁ ବାରମ୍ବାର ଏଇ ଟ୍ରେଣ୍ଡ ଲାଇନ୍ ପାଖାପାଖି ଆସିବା ପରେ ଏଠି ବାଇଙ୍ଗ ଦେଖିବାକୁ ମିଳୁଛି। ଆଉ ଏଠି ଯଦି ପାଇଭଟ୍ ପଏଣ୍ଟ ହିସାବରେ ଦେଖିବେ, ଦେଖନ୍ତୁ ଏଠି ସେଣ୍ଟ୍ରାଲ ପାଇଭଟ୍ ରେଞ୍ଜ ପାଇଭଟ୍ ପଏଣ୍ଟ ଲେବୁଲ୍ ପାଖକୁ ଆସିବା ପରେ ବାଇଙ୍ଗ ଦେଖିବାକୁ ମିଳିଲା। ତାପରେ ଏଇ ଲେବୁଲ୍ ପାଖାପାଖି ସେଣ୍ଟ୍ରାଲ ପାଇଭଟ୍ ରେଞ୍ଜ ପାଇଭଟ୍ ପଏଣ୍ଟ ଲେବୁଲ୍ ପାଖକୁ ଆସିବା ପରେ ବାଇଙ୍ଗ ଦେଖିବାକୁ ମିଳିଲା। ଆଉ ଏଇ ଲେବୁଲରେ ପାଖାପାଖି ମେ ମାସରେ ଇ ସପୋର୍ଟ ୱାନ୍ ଲେବୁଲ୍ ପାଖାପାଖି ଆସିବା ପରେ ଏଇ ଲେବୁଲରୁ ଆମକୁ ବାଇଙ୍ଗ ଦେଖିବାକୁ ମିଳୁଛି। ତ ଗୋଟେ ଧୀରେ ଧୀରେ ଦେଖନ୍ତୁ ଆସେଣ୍ଡିଂ ଚ୍ୟାନେଲ ଏଠି ଫର୍ମ କରିକି ପଜିଟିଭ ଡିରେକ୍ସନରେ ମୁଭମେଣ୍ଟ ଆମକୁ ଦେଖିବାକୁ ମିଳୁଛି। ଆସେଣ୍ଡିଂ ଚ୍ୟାନେଲ ଦେଖନ୍ତୁ, ଏଇଭଳି ଆସେଣ୍ଡିଂ ଚ୍ୟାନେଲ ଆମକୁ ଦେଖିବାକୁ ମିଳୁଛି। ଆସେଣ୍ଡିଂ ଚ୍ୟାନେଲର କାମ କ'ଣ, ଯେତେବେଳେ ଲୋୟର ଲେବୁଲ ଲୋୟର ଲାଇନ୍ ପାଖାପାଖି ଆସେ ସେଇଠି ବାଇଙ୍ଗ ଦେଖିବାକୁ ମିଳେ, ଆଉ ଅପର ଲାଇନ୍କୁ ଆସିକି ଟଚ୍ କରିବା ପରେ ସେଇଠୁ ଆମକୁ ସେଲିଂ ଦେଖିବାକୁ ମିଳେ। ଦେଖନ୍ତୁ ବାରମ୍ବାର ଆସେଣ୍ଡିଂ ଚ୍ୟାନେଲ ହିସାବରେ ଅପର ଲାଇନ୍କୁ ଟଚ୍ କରିବା ପରେ ଏଇଠୁ ଆମକୁ ସେଲିଂ ଦେଖିବାକୁ ମିଳୁଛି। ତ ଏବେ ଲୋୟର ଲାଇନ୍ରୁ ଏଇ ଲୋୟର ଲାଇନ୍ରୁ ଦେଖନ୍ତୁ ଏବେ ଧୀରେ ଧୀରେ ବାଇଙ୍ଗ ଆସୁଛି, କିନ୍ତୁ ଯଦି ଏଇ ମୁଭମେଣ୍ଟ ଆସୁଛି ଏଇ ଲେବୁଲ ବ୍ରେକ୍ କରିକି ଉପରକୁ ଆସିବ, ତାହେଲେ ଆମର ଯେଉଁ ରେଜିଷ୍ଟାନ୍ସ ଆସିବ ଏଇ 22,000 ଲେବୁଲ ପାଖାପାଖି ଆମକୁ ରେଜିଷ୍ଟାନ୍ସ ଦେଖିବାକୁ ମିଳିବ ଫାଇନାନ୍ସ ସର୍ଭିସ ସେକ୍ଟର ଉପରେ। ତ ଯଦି ଆମେ ଏଥିରେ କିଛି ପୋଜିସନ୍ ନେଇକି ଯିବା, କେଉଁ ଲେବୁଲ ପାଖାପାଖି ଏଣ୍ଟ୍ରି କରିବା, ଆମର ଷ୍ଟପ୍ ଲସ୍ ଆଉ ଟାର୍ଗେଟ୍ କେଉଁ ଲେବୁଲ ପାଖାପାଖି ରହିବ, ଏବେ ଦେଖନ୍ତୁ ଯେଉଁ ସୁଇଙ୍ଗ ହାଇର ଲେବୁଲଟା 21,516 ପାଖାପାଖି, ଦେଖନ୍ତୁ 503 ପାଖାପାଖି କ୍ଲୋଜିଂ ଦେଇଛି। ତ ଟିକେ ଉପରକୁ ଆସିବା ପରେ 21,516 520 ରାଉଣ୍ଡ ଫିଗର ନେଇଯାଆନ୍ତୁ। ଏଇ ଲେବୁଲ ପାଖାପାଖି ଆପଣ ଏଥିରେ ବାଇଙ୍ଗର ପୋଜିସନ୍ ବନେଇକି ଯାଇପାରିବେ। ଷ୍ଟପ୍ ଲସ୍ ଏଇଠି ରହିବ 21,490 ପାଖାପାଖି, ତ ଏଠି 30 ପଏଣ୍ଟର ଷ୍ଟପ୍ ଲସ୍ ଏଇଠି ରଖିବେ। ଏଇ ଲେବୁଲ ପାଖାପାଖି ଏହାର ତଳେ ଯଦି ଆସିକି ଟ୍ରେଡ୍ କରିବା ଷ୍ଟାର୍ଟ କଲା, ଆପଣ ଯେଉଁ ପୋଜିସନ୍ ନେଇଥିବେ ପଜିଟିଭ ସାଇଡ଼ରେ ତାକୁ ଏକ୍ସିଟ୍ କରିନେବେ। ଆଉ ଏଇଠି ଦେଖନ୍ତୁ ଯେଉଁ ଟାର୍ଗେଟ୍ ଉପରକୁ ଆମେ ନେଇକି ଯିବା, ଏଇ ଲେବୁଲରୁ ଇଏ 60 ପଏଣ୍ଟ ପାଖାପାଖି ଉପରକୁ ଆମର ଟାର୍ଗେଟ୍ ରହିବ 21,580 ପାଖାପାଖି। ତ 1:2 ରେସିଓ ହିସାବରେ ଏଇଠି ଆପଣ ଟ୍ରେଡ୍ ନେଇକି ଯାଇପାରିବେ। ତ ଏଇଠି ପ୍ରପର ଯେଉଁ ଷ୍ଟ୍ରେଙ୍ଗଥ୍ ଆସୁଛି, ଭଲ ଷ୍ଟ୍ରେଙ୍ଗଥ୍ ସହିତ ଉପରକୁ ଉପରକୁ ମୁଭମେଣ୍ଟ ଆମକୁ ଦେଖିବାକୁ ମିଳୁଛି। ତ ଏଇଠି 1:2 ରେସିଓ ହିସାବରେ ପ୍ରପର ରିସ୍କ ସହିତ ରିସ୍କକୁ ମ୍ୟାନେଜ୍ କରି ମଙ୍ଗଳବାର ଦିନ ଆପଣ ଏଥିରେ କାମ କରିପାରିବେ।